ପ୍ରଭୁବାଚ ଏବେ ହୋ ଶୁଣ ନରନାଥ କହିବା ବଂଶାନୁଚରିତ ସେ ଅମ୍ବରୀଶ ପୁତ୍ର ତିନି ବିରୂପ ଶମ୍ଭୁ କେତୁ ଘେନି ରୂପେ ଦିଶନ୍ତି ଅନୁପମ ଅଶେଷ ଗୁଣେ ଗୁଣଧାମ ପୃଷଦସ୍ୱ ବିରୂପ ପୁତ୍ର ରଥିତର ଯେ ତାର ସୁତ ସେ ରଥିତର ପୁତ୍ରିକା ଉପାୟ କଲା ସେ ଅନେକ ସତେକ କୁମର ତାହାଙ୍କ ମଧ୍ୟେ ବଂଶଧର ବିକୁକ୍ଷୀ ନିମି ଦଣ୍ଡ ନାମ ଅତି ପ୍ରଶସ୍ତ ଗୁଣ ଗ୍ରାମ ଏ ତିନି ପୁତ୍ର ଆଦି ଯେତେ ରାଜା ହୋଇଲେ ଜଗତେ ପୂର୍ବେ 25 ତାର ପୁତ୍ରେ ରାଜା ହୋଇଲେ ଆର୍ଯ୍ୟାବର୍ତ୍ତେ ପଶ୍ଚିମେ ତାର ପଞ୍ଚବିଂଶେ ଜ୍ୟେଷ୍ଠ ତିନି ଅପରେ ଦକ୍ଷିଣ ଉତ୍ତର ଏବେ ହସୁଣ ନୃପବର ଇକ୍ଷ୍ୱାକୁ ପିତୃ ଶ୍ରାଦ୍ଧ ଦିନେ ବିକୁକ୍ଷୀରାଇ ସନ୍ନିଧାନେ ବୋଇଲେ ବନ ପଶୁଗଣ ମୋ ପିତୃ ଶ୍ରାଦ୍ଧ ଅର୍ଥେ ଆଣ ତକ୍ଷଣେ ପିତା ଆଜ୍ଞା ପାଇ ପଶିଲା ଘୋର ବନେ ଯାଇ ଶବର ଗଣ ତୁଲେ ଗଲା ଅନେକ ପଶୁ ବଧ କଲା ଶ୍ରାଦ୍ଧକୁ ଯୋଗ୍ୟ ଯେବେ ମାଂସ ତାହାଙ୍କ ମଧ୍ୟେ ଏକ ଶସ ଅରଣ୍ୟ ପଥ ଶ୍ରମ ପାଇ ହୃଦୟତେ ଚଳି ନ ପାରଇ ଶଶା ଗୋଟିଏ ପତ୍ରେ ପୋଡ଼ି ମାଂସ ଭକ୍ଷିଲା ଧର୍ମ ହୁଡ଼ି ଶେଷ ଯେତେକ ପଶୁ ଥିଲା ପିତା ସମୀପେ ନେଇ ଦେଲା ସେ ପୁଣ ବଶିଷ୍ଠଙ୍କୁ ଆଣି ଆନନ୍ଦେ ବୋଲେ ନୃପମଣି ଏ ପଶୁ ମାଂସେ ଶ୍ରାଦ୍ଧ କର ଏ ମନ୍ତ୍ର ଶୁଣି ମୁନିବର ବଶିଷ୍ଠ ରାଜା ବାକ୍ୟ ଶୁଣି ସେ କଥା ଯୋଗ ବଳେ ଜାଣି ବୋଇଲେ ରାଜା ମୁଖ ଚାହିଁ ପ୍ରକ୍ଷଣେ ଯୋଗ୍ୟ ଏନୁ ହୋଇ ଦେବତା ପିତୃ ଅର୍ଥେ ମାଂସ କେମନ୍ତେ ଦେବୀ ଅବଶେଷ ତୋର କୁମର କ୍ଷୁଧା ଅର୍ଥେ ଶଶାଏ ଭକ୍ଷିଲା ବନସ୍ତେ ବନେ ଭକ୍ଷିଲା ଅଗ୍ରଭାଗ ଏ ମାଂସ ଶ୍ରାଦ୍ଧେ ନୁହେଁ ଯୋଗ୍ୟ ଏ ମନ୍ତେ ଗୁରୁ ବାକ୍ୟ ଶୁଣି କୋପେ ବୋଲୋଇ ନୃପମଣି ଏ ପୁତ୍ର ପାପିଷ୍ଠ ପାମର ଏହାକୁ ରାଜ୍ୟ ଦୂର କର ତକ୍ଷଣେ ରାଜାର ବଚନେ ଗୁରୁ ବାହାର କଲେ ଜନେ ସେ ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ ପିତାର ଅନ୍ତେ ରାଜା ହେଲା ଶଶାଦ ନାମ ସେ ପାଇଲା ପୃଥିବୀ ଶାସନ ସେ କଲା ଯଜ୍ଞେ ହରିଙ୍କୁ ଆରାଧିଲା ଶଶାଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ ପରୋପକାରେ ଧର୍ମ କଲା କକୁସ୍ଥ ନାମ ସେ ବହିଲା ଏମନ୍ତେ ସୁକ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି କକୁସ୍ଥ ନାମ ତାକେ ମନ୍ତେ ଏ କଥା କହ ମୁନି ମତେ ମୁନି ବୋଲନ୍ତି ଶୁଣ ରାଏ ଦେବେ
जे असुरंक भये देवदानव कृत जुगे युद्ध आरंभ कले रंगे गुरुंकु पुछिले दैवते संग्रामे जिणी बुके मनते बोलई अंगिरा कुमार पुरंजय कु योद्धा कर तार नारा चेरी पुगणी बेगे भाजिबे घोर रणी शुणी विबुधे तो सहेले पुरंजय कुनी मंत्रीले से पुणी देव वाक्य शुणी कपाळे देइबेनि पाणी बोल इंद्र कंधे बसी संग्राम करिबि साहसी नहिले युद्ध नाही मोर हेमंत शुणी ताउ तार हेउ बोइले सुर गणे इंद्र मिलिले तत क्षणे संग्रामे वृष रूप होई पुरंजय कंधे आरोही स्तुति करन्ति देवगणे से पुरंजय घोर रणे अभेद सेना देहे भरी धनु नाराच हस्ते धरी निर्भये इंद्र कंधे रही तक्षणे विष्णु तेज बही पश्चिम दिगे बेगे गला असुर भुवने मिलिला ताहार बाण अग्नि प्राय पड़िला असुरंक देहे समरे रही न पारिले पड़ाई निज पुरे गले असुर बल रणे जिणी सकल धन रत्न आनी इंद्र को देई सर्वधन तोषिला विबुधंक मन इंद्रादि देवे विष्णु बोले ककुस्थ नाम ताकु देले एणु ता नाम भरा जन कहिलु कलु जे प्रसन्न तासु तो जुबना सुनामे केबे न रहिला ग्रामे अपुत्र पणे दुख मने पत्नी समेते गला बने सती का पत्नी तार तुले ऋषिंक